ଆପଣଙ୍କ ଏକ୍ସୱାନ୍ ଗୁଡୁ ଆଜି 1:30 ରାତିରେ ଯାଉଛୁ ଆଜି ଭୂତ ବ୍ଲଗଟି କରିବାକୁ। ମୁଁ ଯାଉଛି, ତାପରେ ସୋନୁ ଯାଉଛି, ସୋନୁ ଯାଉଛି, ସାଗର, ଗୁଡୁ ଭାଇ ଆମେ ଯାଉଛୁ ଆଜି ଆମ ସେ ହୁରା ପାଖକୁ ଭୂତ ବ୍ଲଗ କରିବାକୁ। ଦେଖିବା କ'ଣ ସେଠି କ'ଣ କଲେଜ ମରା ହେଇକି ପୁରା ହେଇଥିଲା ସେଠି, ଦେଖିବା ଆସି କ'ଣ ହେଉଛି ଦେଖିକି ଯାଇକିରି ଆପଣଙ୍କୁ ଦେଖିବେ ଆଜି ଭିଡ଼ିଓରେ ଫୁଲ୍ ବ୍ଲଗ୍ରେ। ଭିଡ଼ିଓଟାକୁ ବହୁ ମାତ୍ରାରେ ସମସ୍ତେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଟିକେ ଯାଉଛି ସୋନୁ ଆମର ଏଇଠି, ଗୁଡେ ଏଇଠି, ଆଉ ଗୋଟେ ସୋନୁ ଏଇଠି। ଚାଲ ଯିବା ଏବେ 1:30 ରାତିରେ। ଏଇଠି କିଏ ନାହାନ୍ତି, ପୁରା ସୁନସୁନ ଜାଗା। ଡର ମାରୁଛି ନା କ'ଣ? ହଉ ଚାଲ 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 ସମସ୍ତେ ଏକା ସାଙ୍ଗରେ ଯିବ, କେହି ଡରିବନି ହେଲା। ହଉ ଗୁଡେ ତୁ ପଛେ ତା, ଆମର ସାଗର ତ ଆଗରେ ଅଛି। ତ ଟ୍ରଚ୍ ମାରି ଚାଲ, ସବୁ ସାଇଟ୍ ପାର୍ଟି କରିବନି। ସାଇଟ୍ ମାର ସବୁ। ଆମେ ସେଇଠି ଯିବାଟି ତାଳ ଗଛ ପାଖକୁ ଯିବା। ହଉ ଠିକ୍ ଅଛି। ହଉ ଚାଲ ଆଗରେ ଆଗରେ, ଏମାନେ ସବୁ ପଛରେ ଆଗନ୍ତି, କିଏ ନାହାନ୍ତି ପାଟରେ। ଟାଇମ୍ କେଇ ଯା 1:30 1:36। ହଉ ଚାଲ ଚାଲ ସବୁ ସାଇଟ୍ ମାର ଲାଇଟ୍। ଆଜ୍ଞା ଆସ, ଠିକ୍ ଟାଇମ୍ ବେଳେ କେହି ଡରିବନି, ଜାଗା ମୁଣ୍ଡରେ ଡରିବନି କେହି। ହଉ ଠିକ୍ ଅଛି ଚାଲ। ତୁ ଆଗରେ ଅଛୁ ବା, ସେଇ ଯୋଉ ଆଣିକି ଆଇଛୁ। ଜାଗା ମୁଣ୍ଡରେ ଆସି ପହଞ୍ଚିବା ପାଖାପାଖି ହେଇଗଲୁ। କିଏ ଗୋଟେ ନାହାନ୍ତି ନା, ଇଏ ଆମ ହୁରା ଖାଲ ଗାଡ଼ିଆଟା, ସେଇ ତାଳ ଗଛକୁ ଯିବୁ। ଟ୍ରଚ୍ ଦେଖ ସେଇଠି ସେଇଠି ବୋପା ହେ ବେଣା ଦାଳ ଦେଖି ଚାଲ ସାଗର ଭାଇ। ଆଗରେ ପାଖାପାଖି ହବ, ଯିଏ ଦେଖିବ ଆଗ ଦୌଡ଼ିକି ପଳେଇ ଆସିବ। କ'ଣ ସାଉଣ୍ଡ ଫାଉଣ୍ଡ ହେଲା କି କ'ଣ ହେଲା। ଚାଲ ଚାଲ ବାଗେଇ ଚାଲ। ଗୋଟେ ବାରଟା ଆଣିକି ଯାଇଥିଲେ ଠିକ୍ ହେଇଥାନ୍ତା। ଏଇ ତାଳ ଗଛ ନା, ଆମେ ସେପଟେ ଯାଇକି ଯିବା। ଆରେ ଏଇ ବେଣାଟି ଭିଡ଼ିଓ ଚାଲିଛି, ଚାଲ। ଭିଡ଼ିଓ ବନ୍ଦ କରନି, ଚାଲୁ। अरे किए किए बसली, अरे किए सिली कोठी लाइट मार सही ऐसे ही कर ए चलो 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 ए चलो ए चलो ए चलो देखिए किसी चलो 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 आज देखिए चलो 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 पड़ा पड़ा रे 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 अरे ये जगह रहा दूल्हा घुसनी ये जगह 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 अरे यही चला रे यही जगह अरे यही बोल चला शीघ्र साइड तू यही बोल चला यही धोला लुगा कोड़े वाला अरे यही बा कोठी देखा रे सांग मानु देखा गोएडी कोड़े पसिला अरे यही जगह कोठी वो पसिला कोड़े साप देबे बागेंगी अरे यही जगह बा खोला बागे सर अरे यही कोठी पसिला हेडी पसिला कोठी अरे बेणा कुमदा हेई दिगला पूरा पारे देइछि से सोई पड़ी से सोला जाइछि का भीतर हां कोड़े वाला देखि दे अरे पोसा दा भीतर देखी जा अरे अरे देख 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 सर से पड़े से पड़े आबरी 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 से बोले कोठे पसी गला बे कोड़ा गला कोड़ा गला रे के जानिबा से पड़े चल ये साइड चला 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 यार राती रे कुआडे कुआडे कला से आज हम राजकुमार भाई की चैलेंज दबू आम एरिया रे हम राजकुमार भाई चैलेंज दबू हमें भूत देखेबू चल चल कुआडे वाला अच्छा एठी आज बेणा भीतर देखा के ताळ चुक भाई एठी आसी के देखिए आखर भी एठी पकेबे क्या पे राती रे हमें भी देखिछु से भी देखिए भूत इयाडे हम आई आज पसिनी जंगल नहीं जंगल सेठी पोता है सेठी ये ताळ छ सेई ताळ छरे पोता है ये ताळ लाइट माल देखा से ताळ छ टिके टिके खाऊ काई जूम करिया अरे गोपा अरे धूली उड़ेला अरे कोन अरे धूली उड़ो ये छे अरे कौन से भाई
ସାଗର ପଡିଗଲା ଆରେ ସାଗର ଆରେ ଇଏ କଣ ଆରେ ଏ ତାହେଲେ ଯିଆ ହେଲା ଭିଡ଼ିଓ କରିବାନି ଭୂତ ବାହାରିଲା ଆଜି ଚାଲ ବୋପା ମା ସେ ଗଛକୁ ଏଇଠି ଦାବି ପକେଇଲା ବୋପା ମା ଭୟଙ୍କର ସାଉଣ୍ଡ ସେ ବେଣାକୁ ପୁରା ଦାବି ପକେଇଲା ଦେଖନ୍ତୁ ଆମେ ମାନେ ସବୁ ଏଇ ଠିଆ ହେଇଛୁ ଏଇଠି ସେ ଗଛକୁ କିଏ ଦାବି ପକେଇଲା ଯେ ସାଉଣ୍ଡ ମାନେ ଭୟଙ୍କର ସାଉଣ୍ଡ ହେଲା ସେଠି ଏଠି କେହି ନାହାନ୍ତି ଟାଇମ ଆସି ହେଲାଣି 1:40 ହେଲାଣି ପାଖାପାଖି ଦେଖନ୍ତୁ କେହି ନାହାନ୍ତି ଏଠି ଆମେ ଫାଷ୍ଟ ଆସିଥିଲୁ ସେଇ ଘର ପାଖରେ ସାଉଣ୍ଡ ହଉଥିଲା ଘର ହଉଛିଆ ଦେଖନ୍ତୁ ଘର ପାଖକୁ ଯିବାନି ସାଙ୍ଗ ଚାଲ ପଳେଇବା ତେମେ ଏଠି ଥାଅ ସାଗର ମୋର ଯାଇ ଯାଉଛି ସେ ପଡ଼ିଗଲା ତାର ଦେଖ ତାର କଣ ଖଣ୍ଡିଆ ଖାବରା ହେଇଛି କଣ ମାଡ଼ ହେଇଗଲା ପରା ଏଇଠି ଏଇଠି ପଶିଗଲା ଦେଖ ଏଇଠି କଣ୍ଟା ପଶିଗଲା ପଡ଼ିଗଲି ଆଉ କଣ ଆମେ ଆସିକି ଏଠି ଭୁଲ କରିଦେଲେ ଚାଲ ଆସ ଏଇ ଜାଗାରେ 3ଟା ମଣିଷ ମରା ହିଁ ପୁତା ହିଁ ସେ 100% ଭୂତ ତା ପାଖକୁ ଏପଟେ ହେଲା ସୋନୁଆଣି ସେପଟେ ଯାଉ ଠିଆ ହେଇଛନ୍ତି ଆମେ ଏପଟେ ଯାଉଛୁ ସେମାନେ ଠିଆ ହେବେ ସେଠି ଆମେ ଯାଉଛୁ କାହିଁକି ନା 2 ଜଣ ସେମାନେ ଏବେ ଦେଖିବେ ସତୁକୁ ସେ କିଏ କଣ କଣ ଆମେ ଯାଉ ସେ ଘର ପାଖକୁ ଏବେ ଦେ ଲାଇଟା ମତେ ଦେ ମୁଁ ମାରୁଛି ହଉ ଚାଲେ ଆଗରେ ଚାଲେ ସେ ଘର ପାଖରେ କିଏ ଅଛି ସେଠି କଣ କରୁଛି ଏଇଟା କଣ ବେ ଏଇଟା କଣ ଆରେ ଚିମିରି ସେ ଘର ଭିତରେ କଣ ଅଛି ଆମେ ଏତେ କଷ୍ଟ କରି ଆଇଛୁ ରାତିରେ ଭୂତ ବ୍ଲଗ୍ କରିବା ପାଇଁ ରାଜକୁମାର ଭାଇ ବି ଏମିତି ଭିଡ଼ିଓ କରୁଥିଲେ ଆମେ ବି କରିଛୁ ଆମ ନୂଆ ଚାଲିଛି ଆମର ନୂଆ ଚାଲୁଛି ଆମେ ତ ଦେଖିବାକୁ ଆଇଛୁ ରାଜକୁମାର ଭାଇ ଭୂତ ଦେଖୁଛନ୍ତି ଆମେ ଦେଖିନୁ ଆମେ ଦେଖିବାକୁ ଆଇଛୁ ଭୂତ କେମିତି ଆମେ ତ ସେଠି ପଡ଼ିକିରି ସିଂଚତ ରହିଲୁ ସତୁ ଆଜି ଦେଖିଦେଲେ ନା ଆଜି ପ୍ରକୃତ ଦେଖିଲୁ ଭୂତ କ୍ୟାମେରା ଆଗରେ ଆଇଥିବ କି ନାହିଁ ଆମେ ଜାଣିନୁ କ୍ୟାମେରା ଦେଖିଛୁ ତୁ ଦେଖିବୁ ତାକୁ ଗଲେ ଘର ଠାରୁ ଜୁମ୍ କରିବୁ ତାକୁ ଭଲ ଭାବରେ ଠାକୁର ଘର ଭିତରେ ଦେଖିବା ଦେଖେ ସେ ଘର କୁଆଡ଼େ ଗଲା ସେଇବା ବୋପା ମା ଏ ରାତିରେ ରୋଷେଇ କରି ମାରିଦେଲେ ବା ତାକୁ ରାତିରେ ରୋଷେଇ ହେଉଥିଲା ଏ ଘରଟାକୁ ମାରିଦେଇଥିଲେ ଦେଖ ଆମେ ଯାଉଛୁ ଏ ଘରକୁ ସେ ଘରକୁ ଟିକେ ଦେଖେ କ୍ୟାମେରା ରେ ଧାନ କିଆରି ବାଘ ହେଇଯିବା ପଡ଼ିବ କାହିଁକି ନା କହିଲୁ ଇଏ ଅଛନ୍ତି କ'ଣ କହିଲେ କୁହନ୍ତି ସାପ ବିଲୁଆ ବିଲୁଆ ନୁହେଁ ତା କ'ଣ କହନ୍ତି ତୁ ଆଗରେ ଯିବି କ'ଣ ତାକୁ କୁହନ୍ତି ଗୋଟେ ବାରା ତ ଧାନ ଖାଉଥିବେ ବାରାକୁ ତ ଭୟ ଆମର ସବୁ 4ଟି ମାରେ ଆମର ଇଆଡ଼େ ଆମର ସବୁ ଧାନ ଫାନ ଯାଉଛି ଏଇ ଘରଟା ଘରଟା ଦେଖିଲୁ ବୋପା ସେ ଘର ଦେଖ ଦିନ ବେଳା ଆସିବେ ଆପଣ କୁହୁଡ଼ି ହେଇଗଲି ବା କୁହୁଡ଼ି ହେଇଗଲାଣି ଘର ଦେଖିବେ ବୋପା ଘର କ'ଣ ବେ ସେ ଘରେ ବଇଛି କିଏ ଗୋଟେ ବୋପା ଆରେ ହଁ ଶୋଳା ସେ ଗ୍ରିଲ୍ ହାତ ଦେଖ ହାତ ବାହାରିଛି ଦେଖ हे भगवान अरे कुहुड़ी बय देखा जाउनी किछि पाखु जी आसे पाखु आस्ते आस्ते भाई आस्ते हम डर मारछि बे आस्ते आस्ते जिया धान किलो बोपा आस्ते आस्ते चल बोपा आस्ते आस्ते लाइट लाइट ट्रस्ट मत दे बोपा अरे सेवा हाथ हाथ बड़िया पणिया तू पणिया धर हाथ पणिया सुन लो बोपा से खाई अरे खाई जीव ते मना करती लो बो रो पार्टी का ना एपड़ जियारी लो बोपा कोर से पड़ देखिए से पड़ लो बोपा लो बोपा मार चल आजे चल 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 सीखे चल अरे सागर आज को विश्वास करदेली भूत जीवन देखी देखीदेली भाई भाई तो टाइम 2:30 2:30 चला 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 साढ़े 2:30 डर बसिक निआ जाचु आम सब जा देखीदे आज ना आज के देखा एमिति भयानक जगह मो जीवन प्रथम थर आज देखिली आज पूरा 2:30 हो गले जो हैला मुंड खराब साउंड से घर भीतर ताको मार दे मु जानि से घर भीतर ताको फिस्ट करथले ताको बेकेरे पूरा कूड़ीमय हो गले भयानक साउंड ला ता भीतर आ बुढ़ोटी लंबा करियानी एडी शेष कर ये करिया
वीडियो भल लगे लाइक करेंगे सब्सक्राइब करेंगे Comment शेयर करेंगे। करेंगे जय जगन्नाथ जय जगन्नाथ जगन्नाथ एमती भूत जाओ कौन को मैंने भी जानतुनी रखुची बाय।